ଦୂରଦର୍ଶୀ ଅଜ୍ଞାତ ଲୋକେ କାହାର ବାଚାଳତା ଉପରେ ସହଜରେ ବିଶ୍ୱାସ କରନ୍ତି ନାହିଁ ଏବଂ ଯେଉଁମାନେ ମନ, ବଚନ, କର୍ମରେ ଆଦର୍ଶଗୁଡ଼ିକ ପ୍ରତି ସମର୍ପିତ, ସେହିପରି ଲୋକଙ୍କୁ ଖୋଜିଲେ ବି ମିଳନ୍ତି ନାହିଁ। ଏହି କଠିନତାକୁ ଦୂର କରିବାକୁ ହେବ। ସ୍ରଷ୍ଟାଙ୍କର ଦିବ୍ୟ ଚେତନାର ଅବତରଣ ଏବେ ଏପରି ଭାବରେ ହେବ, ଯେଉଁଥିରେ ଭାବନାଶୀଳ ଲୋକେ ନିଜର କୁତ୍ସା, କୁଣ୍ଠାଗୁଡ଼ିକ ଉପରେ ବିଜୟ ଲାଭ କରିବେ ଏବଂ ବ୍ରାହ୍ମଣୋଚିତ ଜୀବନକୁ ଅଙ୍ଗୀକାର କରି ନିଜର ସମଗ୍ର ବ୍ୟକ୍ତିତ୍ୱ ଦ୍ୱାରା ଲୋକମାନଙ୍କୁ ଉତ୍କୃଷ୍ଟତାର ପକ୍ଷଧର ଆଦର୍ଶବାଦିତା ଉପରେ ବିଶ୍ୱାସ ଦିଆଇ ପାରିବେ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 2024, ପୃଷ୍ଠା ସଂଖ୍ୟା 56। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।